ମାତ୍ରାରେ ଏକ୍ସାଇଟେଡ୍, ବହୁତ ଖୁସି କି ଏତେ ବଢ଼ିଆ ଟିମ୍ ଏକାଠି ପୁଣି କାମ କରୁଛୁ ଆମେ। ସୋ ଡେଫିନେଟଲି ଯେତେବେଳେ ସମସ୍ତେ ନିଜ ନିଜ କର୍ମକ୍ଷେତ୍ରରେ ଏତେ ମାତ୍ରାରେ ପାଗଳ ମାନେ ସମସ୍ତେ ଏକାଠି ହେଇଛୁ, ତ ପାଗଳାମିଟା ବହୁତ ଜବରଦସ୍ତ ୱେରେ ବାହାରିବ। ଯେଉଁ ବାଳୁଙ୍ଗାମୀ କରିଛୁ, ସବୁବେଳେ କରିଆସିଛୁ। ସୋ ଇଟ୍ ବି ଡେଫିନେଟଲି ଏ ଭେରି ଲଭଲି ଫିଲ୍ମ ଫର୍ ଅଲ୍ ଅଫ୍ ଅସ୍।